ଯାଜପୁର ଧର୍ମଶାଳାରୁ 50 ଲକ୍ଷରୁ ଅଧିକ ଟଙ୍କାର ବିସ୍ଫୋରକ ଜବତ। ମୁକୁନ୍ଦପୁର ସୁଶାନ୍ତ ବେହେରା ବିକୁଥିଲା ଆମୋନିଆ। ବିଜେଡି ବିଧାୟକ ପ୍ରଣବ ବଳବତ୍ତରାୟଙ୍କ ସହିତ ଅଭିଯୁକ୍ତ ଫଟୋ ଭାଇରାଲ। ମାମୁଁ ଭଣଜା ଘାଇ ସହ ଲିଙ୍କ ନେଇ ଚର୍ଚ୍ଚା। ପ୍ରତାପକୁ ଘାରିଛି ପାୱାର ନିଶା। ଗଣମାଧ୍ୟମକୁ ପୁଣି ନାଲି ଆଖି ଦେଖାଇଲେ ମୁଦାଲା ନମ୍ବର 13। ଅର୍ଗସ ପ୍ରତିନିଧିଙ୍କ ଉପରେ ଚିହ୍ନିକି ଉଠିଲେ ପାୱାରପୁର ମିନିଷ୍ଟର ପ୍ରତାପ ଜେନା। କହିଲେ କିଛି କାମଧନ୍ଦା ନାହିଁ କି। କରୋନା ନାଁରେ ବଡ଼ କେଳେଙ୍କାରୀ ଅଭିଯୋଗ। ହସ୍ପିଟାଲରେ ଜଣେ ରୋଗୀଙ୍କ ପିଛା ଖର୍ଚ୍ଚ ହୋଇଛି 16,000। ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତର ପରେ ବର୍ଷିଲେ ବିରୋଧୀ। 33 ଘରୋଇ ହସ୍ପିଟାଲକୁ ମିଳିଛି 487.90 କୋଟି ଟଙ୍କା। ଓଡ଼ିଶାରେ ବଢ଼ିପାରେ କରୋନା ସଂକ୍ରମଣ। 2 ମାସରେ ଦେଶରେ ବଢ଼ିଛି ପଜିଟିଭଙ୍କ ସଂଖ୍ୟା। ଏଥର ରବିବାର ଓ ଛୁଟିଦିନ ଛଡ଼ା ସବୁଦିନେ ଦିଆଯିବ ଭ୍ୟାକ୍ସିନ୍। ବର୍ଷେ ପରେ ବି କମିନି ଭାଇରସର ଭୟ। ରାଜ୍ୟ ସରକାରଙ୍କ ପାଣି ପ୍ରତାରଣା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କାହା ପାଇଁ 488 କୋଟିର ଜାନବିଲି ପ୍ରକଳ୍ପ। ଜଗଦଲପୁରରେ ହାଣ୍ଡି ମାଠିଆ ଧରି ଲୋକଙ୍କ ରାସ୍ତାରୋକ। 5 ବର୍ଷରେ ବି ସରିଲା ନାହିଁ କାମ। ବିଧାନସଭାରେ ମଣ୍ଡି ଅଚଳାବସ୍ଥା। ଧାନ ଉଠାଇବା ଦାବିରେ କଂଗ୍ରେସ ଓ ବିଜେପିର ହଙ୍ଗାମା। ସୁବାସ ପାଣିଗ୍ରାହୀଙ୍କୁ କ୍ଷମା ମାଗିବାକୁ କହିଲା ବିଜେଡି। ବିଜେପି କହିଲା ଭୁଲ ମାଗନ୍ତୁ ମୁଖ୍ୟମନ୍ତ୍ରୀ। କଲେଜର ଅବହେଳାରୁ ଅନ୍ଧକାରରେ ଛାତ୍ରୀଙ୍କ ଭବିଷ୍ୟତ। ଫର୍ମ ଫିଲ୍ଅପ୍ କରିଥିଲେ ବି ୟୁନିଭର୍ସିଟିରେ ହେଲାନି ଦାଖଲ। କଣ୍ଟାମାଳ ପଞ୍ଚାୟତ ଡିଗ୍ରୀ କଲେଜ ନାଁରେ ସଂଗୀନ ଅଭିଯୋଗ। କିରାଣୀଙ୍କ ମୁଣ୍ଡରେ ଦୋଷଲତା। ବିଷ ବଳରେ ଷ୍ଟିଲ୍ ସିଟି। ଧୂଳି ଓ ଧୂଆଁରେ ଅଣନିଶ୍ୱାସୀ ରାଉରକେଲାବାସୀ। ପ୍ରଦୂଷଣ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଶିଳ୍ପାନୁଷ୍ଠାନ। ରାଜ୍ୟର ସର୍ବାଧିକ 7ଟି ପ୍ରଦୂଷିତ ସହର ଭିତରେ ରହିଛି ରାଉରକେଲା। ପଶ୍ଚିମବଙ୍ଗ ବାଙ୍କୁରାରେ ଅମିତ ଶାହାଙ୍କ ରଣହୁଙ୍କା। ଦିଦିଙ୍କ ଆରୋଗ୍ୟ କାମନା କଲେ ଗୃହମନ୍ତ୍ରୀ। କହିଲେ ଆଘାତ ପଛେ ନାହିଁ ଷଡ଼ଯନ୍ତ୍ର। 130 ବିଜେପି ନେତାଙ୍କ ହତ୍ୟାର ହେଉ ତଦନ୍ତ।